समस्त भाई सब भलରେ ଅଛନ୍ତି ତ। ଆଉ ଆଜି ଟିକେ ଚୁଟିଟା କାଟିଛି ନା ସେଥିପାଇଁ ସମସ୍ତଙ୍କୁ ଦେଖେଇ ଦେଉଛି। ଆଉ ଏବେ ଆମେ ଘଟଗାଁ ଚାଲିଲୁ। ଘଟଗାଁ ଯିବା ବାଟରେ ଦୁଇ ଜଣ ଭାଇ ଆସିଥିଲେ ଆମର ପାରାଦ୍ୱୀପରୁ। ସେ ଯାଉଥିଲେ ଘଟଗାଁ, ଯେତେବେଳେ ଆମକୁ କହିଲେ ଘଟଗାଁ ଯାଉଛନ୍ତି ବୋଲି ସେଥିପାଇଁ ଆମେ ତାକୁ ଟିକେ ସାହାଯ୍ୟ କରିଦେଲୁ। ଆଉ ଏବେ ଆମେ ଚାଲିଲୁ ତାଙ୍କୁ ଟିକେ ସାହାଯ୍ୟ କରିଦେବା। ଆଉ ଏଇ ଯେଉଁ ଭାଇ ଦୁଇ ଜଣ ଛିଡ଼ା ହେଇଛନ୍ତି, ଜଣେ ଟୋପି ପିନ୍ଧିଛନ୍ତି ଆଉ ଜଣେ ମୋବାଇଲରେ କଥା ହେଉଛନ୍ତି, ସେଇ ଦୁଇ ଜଣ ଭାଇ ପାରାଦ୍ୱୀପରୁ ଆସିଥିଲେ। କ'ଣ କରିବା ଭାଇ, ସେ ଯେତେବେଳେ ଯାଉଛନ୍ତି ଘଟଗାଁ ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। ଆଉ ଏବେ ମୁଁ ମାଆଙ୍କୁ ଦର୍ଶନ କରିକି ବାହାରିଲି। ବାହାରିଲା ପରେ ଏବେ ଆମେ ଘରକୁ ଯିବୁ। ଚାଲନ୍ତୁ ଯିବା। ଆଉ ରାତି ଟିକେ ଦେଖିଦିଅନ୍ତୁ କେମିତି ଆମ ଘଟଗାଁରେ ଭିଉଟା କେମିତି ଦେଖାଯାଉଛି, ମାଆଙ୍କ ମନ୍ଦିର କେତେ ସୁନ୍ଦର। ଆଉ ଯେଉଁମାନେ ଚାହୁଁଥିଲେ ନଡ଼ିଆ କୋରା କେମିତି ବିକ୍ରି ହେଉଛି ଦେଖନ୍ତୁ, ରାସ୍ତା କରେ କେମିତି ନଡ଼ିଆ କୋରା ସବୁ ବିକ୍ରି ହେଉଛି। ଆଉ ଘଟଗାଁକୁ ଆସିଲା ବାଟରେ ଏଇ ପାନ ଦୋକାନଟା ପଡ଼େ। ଏଇ ପାନ ଦୋକାନଟାକୁ ଏଥିପାଇଁ ମୁଁ ଭିଡ଼ିଓ କରିଛି, ଏଇ ଜାଗାରେ ମୁଁ ଲାଷ୍ଟ ଟାଇମ୍ ପାଇଁ ବସିକି ମୋ ବାପାଙ୍କ ସହିତ ମୋ ମୋବାଇଲରେ କଥା ହେଇଥିଲି। ଦେଖନ୍ତୁ ଏଇ ଜାଗାଟାକୁ। ଆଉ ଆସିକି ମୁଁ ଘରେ ପହଞ୍ଚିଗଲି। ସମସ୍ତଙ୍କୁ ଟାଟା।